ବୁଢ଼ା ବୁଢ଼ୀ ଓ କୁଡୁରୁଙ୍ଗା ଚଢ଼େଇ। ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁହେଁ ରହୁଥିଲେ। ସେମାନଙ୍କର ପିଲାପିଲି ନଥିଲା। ତେବେ ବୁଢ଼ୀ ବହୁତ କୁକୁଡ଼ା ପୋଷିଥିଲା। ବୁଢ଼ାର କୁକୁଡ଼ା ମାଂସ ଖାଇବାକୁ ଭାରି ଲୋଭ ହେଉଥାଏ। ମାତ୍ର ବୁଢ଼ୀ ଗୋଟିଏ ହେଲେ କୁକୁଡ଼ା ମାରିବାକୁ ଦେଉନଥିଲା। ବୁଢ଼ାର କୁକୁଡ଼ା ମାଂସ ଖାଇବାକୁ ଭାରି ଲୋଭ ହେଉଥାଏ। ଦିନେ ବୁଢ଼ା ଗୋଟିଏ ଉପାୟ ପାଞ୍ଚିଲା। ବୁଢ଼ୀକୁ କହିଲା, "ଆଲୋ ବୁଢ଼ୀ, ଆମର ତ ପିଲାପିଲି ନାହିଁ। ଆମକୁ ବାପା ମା ଡାକିବାକୁ କେହି ନାହାନ୍ତି। ତେବେ ଆମ ଗାଁ ତଳେ ଥିବା ରାବଣ ଡଙ୍ଗରିରେ ଗୋଟିଏ ଡୁଗୁରିଆ କୁଡୁରୁଙ୍ଗା ଚଢ଼େଇ ରହୁଛି। ସେ ଅବିକଳ ମଣିଷ ପରି ବ୍ୟବହାର କରେ। ମଣିଷ ଭଳି ଦାଦା, ଖୁଡ଼ୀ, ଅଜା, ଆଈ ସବୁ ଡାକିପାରେ। ଆମେ ଏଇ ଚଢ଼େଇଟିକୁ ଆଣିଲେ ସିଏ ଆମ ପୁଅ ଭଳି ସିଏ ରହିବ।" ବୁଢ଼ାର ଏଇ କଥାରେ ବୁଢ଼ୀ ଶରଧା ହେଇଗଲା। କଥାଟା ତା ମନକୁ ପାଇଲା। ତେଣୁ ସେ କୁଡୁରୁଙ୍ଗା ଚଢ଼େଇ ବିଷୟରେ ଭାବିଲା ଆଉ ଜାଣିବା ପାଇଁ ଇଚ୍ଛା କଲା, ଜାଣିବା ପାଇଁ ଇଚ୍ଛୁକ କଲା। ବୁଢ଼ାକୁ ଆହୁରି ସେହି ବିଷୟରେ ପ୍ରଶ୍ନ ପଚାରିଲା। ସେ ଖାଏ କଣ, ପିଏ କଣ, ଶୁଏ କୋଉଠି, ସେ ଦେଖିବାକୁ କେମିତିକା, ଏମିତି ବୁଢ଼ାକୁ ବହୁତ ପ୍ରଶ୍ନ ପଚାରିଲା କୁଡୁରୁଙ୍ଗା ପକ୍ଷୀ ବିଷୟରେ। ବୁଢ଼ା କହିଲା, "କୁଡୁରୁଙ୍ଗା ଚଢ଼େଇ କୁକୁଡ଼ା ମାଂସ ଖାଇବାକୁ ଭାରି ପସନ୍ଦ କରେ। ତାକୁ କୁକୁଡ଼ା ମାଂସ ଦେଲେ ସିଏ ଆମ ଘରକୁ ଆସିବ।" ବୁଢ଼ାର ଏଇ କଥା ଶୁଣି ବୁଢ଼ୀ ପ୍ରଥମ ଦିନରୁ ହିଁ କୁକୁଡ଼ା ଭିତରୁ ଗୋଟିଏ କୁକୁଡ଼ା ଆଣି ତରକାରୀ କଲା। ମନେ ମନେ କହି ହେଉଥାଏ, "ଆଜି ମୁଁ କୁଡୁରୁଙ୍ଗା ଚଢ଼େଇକୁ ପାଇବି ଆଉ ସିଏ ମତେ ମା ବୋଲି କହିବ। କେତେ ଦିନରୁ ହେଲାଣି ମା ଡାକ ଟିକେ କାହା ମୁହଁରୁ ହେଲେ ଶୁଣିନି। ଆଜି ତାକୁ ଭଲ କରି ମାଉଁସ ତରକାରୀ ଟିକେ କରିକି ଦେବି।" ଆଲୋ ବୁଢ଼ୀ, ଏତେ ନାଚୁଛୁ କ'ଣ ପାଇଁ ବା? ନାଚିବିନି, କୁଡୁରୁଙ୍ଗା ଚଢ଼େଇବା ଆସିବ ମୋ ଘରକୁ ମୋ ପୁଅ ହେଇକି। ସାଙ୍ଗମାନେ, ବୁଢ଼ୀ ଜାଣିନି କୁଡୁରୁଙ୍ଗା ଚଢ଼େଇ କିଏ। ନେକ୍ସଟ ପାର୍ଟ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ବାଏ।